କାଟି ସାରେ କାଟି ସାରି ଯାଇକି ପୁରେଇବି ସେ ଏଠୁ ଆସିଲା ବେଳକୁ କାଟିତେ ଆହୁରି କେତେ ସମୟ ଲାଗେ ନା ସୁଜି ଏଟା ପାଚିନି ଲୋ ପାଚି ନାହିଁ ଦେଖୁନୁ ପୁରା ମୋଟା ସେଟା ହାତରେ ପଡିଛି ସବୁଜ ଦେଖାଉନି ସବୁଜ ମୋର ସବୁ ପାଚି ଯାଇଛି ଏଟା ବାନ୍ଧିଦବା କାଢିতে ହବ ବାନ୍ଧି ଆହୁରି ହରିବ ନା ଛୋଟାର ତ ସୁଦ ସବୁଜ ଦେଖାଉଛି ଲୋ ସୁଦ ସବୁଜ ଦେଖାଉଛି ଦେଖିବା ଧାନଟା ଯୋଉ କାଟୁଛି ଧ୍ୟାନ ଦେ এইটা খুঁড়ে মুঠে দেবে না এটা ଆଉ ମୁଠେ ଦେଇକି ହାତରେ ଛିଡେଇ ଦେଲା ମୋର ବିଲକୁ ଆସି ପୁରା ଷ୍ଟିଲ ବଡି ହେଇଗଲାଣି ବିଲବାଡି କାମ କରିସାରିଲା ତାଙ୍କ ଇଏ ଅଲଗା ନା ମୋର ଗୋଟେ ଇଏ କଣ କହନି ମୁଁ ପାରେ ନ ପାରେ ମୁଁ ସେ କାମଟାର ପୁରା ଇଏ କରେ ଆମେ ପୁରା ମୂଳରୁ ବାପାଙ୍କ ସାଙ୍ଗରେ ମିଶିକି ଆମେ ଯାହା ଟିକେ ତାଙ୍କୁ ସାହାଯ୍ୟ ତମ ଭଳିଆ ସବୁ ଇଏ କରୁଛୁ ନା ତମର ସିନା ଏଇ ପଡି ଉଠିକି ଏମିତି ପଡିକି ନହେଲେ ମୁଁ କୋଉ କାମ ତ କରୁଛେନି